ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଭାବିଲି ଆଜି ଗୋଟେ ଛୋଟ ମିନି ଭ୍ଲଗ୍ଟେ ବନେଇବି। ତ ଚାଲନ୍ତୁ ସମସ୍ତେ ଦେଖିବା କ'ଣ ହେଉଛି ଆଜି। ମତେ ତ ନିଦ ଲାଗୁଛି। ମାମା କୋଳରେ ମତେ ବହୁତ ଶାନ୍ତି ଲାଗୁଛି। ନାଇଁ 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 ନାଇଁ, ମୁଁ ଜମା ବି ଶୋଇବି ନାହିଁ। ଆଜି ବହୁତ ସରପ୍ରାଇଜ ଅଛି। ବାପା କହୁଥିଲେ ସରପ୍ରାଇଜଟା ଦେବେ। ତ ଚାଲନ୍ତୁ ସରପ୍ରାଇଜଟା ଦେଖିବା। ଆରେ, ଇଏ କଣ? ବାପା ତ ନିଜେ ଶୋଇଛନ୍ତି, ସରପ୍ରାଇଜ କଣ ଦେବେ? ତ ଆମ ମହାଶୟ ଉଠିଲା ପରେ ଆମେ ବାହାରି ଯାଇଥିଲୁ ଆଜି ଆମ ଏନିଭର୍ସରୀ ସ୍ପେଶାଲ୍ ଗୋଟେ ବହୁତ ଭଲ ଜାଗାକୁ, ଯେଉଁଟାକି ଆପଣ ଆଗକୁ ଗଲେ ଜାଣିପାରିବେ। ଆଉ ହଁ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ଶାଢ଼ୀ ପିନ୍ଧିଥିଲି ଆଉ ମୋ ସହିତ ଥିଲା ଆମ ବିଗୁଲୁ, ଯେଉଁଟାକୁ କି ମୁଁ ଏବେ ବହୁତ ମିସ୍ କରୁଛି। ଆଉ ମୁଁ ଭାବୁଥିଲି ମୁଁ ଶାଢ଼ୀରେ କେମିତି ଦେଖାଯାଉଛି। କ'ଣ ପାଇଁ ଜାଣିଛନ୍ତି? ମୁଁ ବହୁତ କମ୍ ଶାଢ଼ୀ ପିନ୍ଧେ। ଆଉ ଆମ ଡୁଗୁଲୁକୁ ଦେଖନ୍ତୁ, କେମିତି ତା ଜେଜେମା କୋଳରେ କେତେ ଶାନ୍ତିରେ ଶୋଇଛି। ଆଉ ଇଏ ତ ଆମର ଗାଡ଼ି ଚଲେଇବାରେ ଏକ୍ସପର୍ଟ ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଯାଇ ଆମ ଯେଉଁ ମଞ୍ଜିଲ ପାଖରେ ପହଞ୍ଚିଯିବା। ମୋତେ ତ ସାପମାନଙ୍କୁ ବହୁତ ଡର ଲାଗେ। ଏଇଟା ସବୁ ଛୋଟ ଛୋଟ ଠେକୁଆ। ଆଉ ଇଏ ଦେଖନ୍ତୁ, ଏଇ ଯେଉଁ ସମୟଟା ଥିଲା ନା, ଯେଉଁ ଟାଇମ୍ରେ କି ସିଏ ମୋ ହାତ ଧରି ଚାଲୁଥିଲେ, ମୋତେ ଲାଗୁଥିଲା ସ୍ୱର୍ଗର ଶାନ୍ତି ମୁଁ ପାଇଛି। ସତ କହିବେ ନା ଫ୍ରେଣ୍ଡସ୍, ଯେତେବେଳେ ସ୍ୱାମୀ ସ୍ତ୍ରୀର ହାତ ଧରି ଚାଲେ, ବହୁତ ଶାନ୍ତି ଲାଗେ। ତ ଆମେ ଏଇସବୁ ବୁଲାବୁଲି ଭିତରେ କିଛି ଏମିତି ଜୀବ ଦେଖିଲୁ, ଯେଉଁଟାର କି ନାମ ଆମେ ଜାଣି ହିଁ ପାରିନଥିଲୁ। ସିଏ ଗୋଟେ ଅଲଗା ନାମ କହୁଥିଲେ ଆଉ ମୁଁ ଗୋଟେ ଅଲଗା ନାମ କହୁଥିଲି। ଏମିତି ହେଇ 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 ଆମର ପାର୍କ ବୁଲାଟା ସରିଗଲା। ଆଉ ଏଇ ପାର୍କଟା କପିଳାସ ପାଖରେ ଯେଉଁ ଜୁ ଅଛି, ସେଇଠି ସେଇଠି ହିଁ ଏଇ ପାର୍କଟା ଅଛି। ମତେ ଦବନି କି? ଆମେ ପାର୍କ ବୁଲାବୁଲି ସାରି ଆସି ମୋ ମାମା କହିଲେ କି ଟିକେ ଆଇସ୍କ୍ରିମ୍ ଖାଇଦେ। ଆଇସ୍କ୍ରିମ୍ ଦେଖି ଦେଖି ଆମ ବିଗୁଲୁ ପାଟିରୁ ଲାଳ ଗଡ଼ିଲା। ସିଏ ପାଗଳ କରିଦେଲା ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଦେଖନ୍ତୁ ଏବେ ସେ କେମିତି ଆଇସ୍କ୍ରିମ୍ ଖାଉଛି, ମୋ କ୍ୟୁଟ୍ ବିଗୁଲୁ। ଆଉ ଆଉ ମୋ ଡୁଗୁଲୁ ଡୁଗୁଲୁ କଥା କ'ଣ କହିବି? ତାହାର ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା, ସେ ବହୁତ ଇରିଟେଟ୍ ହେଉଥିଲା। First observation of my child, the great science park of Kapilas. Here is my boy. In spite of observing the science, he is sleeping, the sleeping pig. ଏବେ ଆମେ କପିଳାସରୁ ବାହାରି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ପାଖରେ ଥିବା ସାଇବାବାଙ୍କ ମନ୍ଦିର ପାଖକୁ ଯାଇଥିଲୁ। କ'ଣ ପାଇଁ କେଜାଣି ମୋ ଫୋନ୍ର କ୍ୟାମେରା କ୍ୱାଲିଟି ପୁରା ଡାଉନ୍ ହେଇଯାଇଥିଲା, ଯେଉଁଟା ପାଇଁକି ମୁଁ ଭଲ ଭାବରେ କ୍ଲିକ୍ କରିପାରିନଥିଲି। କିନ୍ତୁ ଆପଣମାନେ ନିହାତି ଯିବେ କପିଳାସ ପାଖରେ ଥିବା ସାଇବାବାଙ୍କ ମନ୍ଦିରକୁ। ବହୁତ ଭଲ ଜାଗା। ଆଉ ସବୁ ଦୁଃଖ କଷ୍ଟରେ ତ ଆପଣ ଜାଣିଛନ୍ତି, ସାଇବାବାଙ୍କୁ ଡାକିଲେ ମାନେ ହିଁ ବହୁତ ଶାନ୍ତି ମିଳେ। ମୋର ତ ଫେଭରେଟ୍ ବାବା ହେଲେ ସାଇବାବା। ମୁଁ ବହୁତ ବିଶ୍ୱାସ କରେ ସାଇବାବାଙ୍କୁ। କ'ଣ ପାଇଁ ନା ମୋତେ ସବୁବେଳେ ସାଇବାବା ଠିକ୍ ବାଟରେ ଯିବା ପାଇଁ ହିଁ ମୋତେ ବୁଦ୍ଧି ଦେଖାନ୍ତି, ମାର୍ଗ ଦେଖାନ୍ତି। ଆଉ ମୋତେ ଏଇ ଜାଗାଟା ସ୍ପେଶାଲି ବହୁତ ଭଲ ଲାଗିଥିଲା। ଆଉ ମୁଁ ୟାଙ୍କୁ କହିଲି, ତମେ ଟିକେ ମୋ ବେବିକି ଧର। ଆଉ ସିଏ ଧରିବେ କ'ଣ, ଝୁଲେଇ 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 ବେବିକି ଶୁଆଇ ହିଁ ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ପାର୍କ, ବହୁତ ହି ଭଲ ଜାଗା। ଆପଣମାନେ ସିଓର ଯିବେ ଆଉ ଯାଇ ସେଠି ଦେଖିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏମିତି ହେଇ ଦିନଯାକ ଆମେ କପିଳାସରେ କିଛି ଟାଇମ୍ କଟେଇ, ସାଇବାବାଙ୍କ ମନ୍ଦିରରେ କିଛି ଟାଇମ୍ ବସି ପଳେଇ ଆସିଲୁ। ଆମର ଦୁର୍ଭାଗ୍ୟ ଯେ ଆମେ ସେଦିନ ସାଇବାବାଙ୍କ ମନ୍ଦିରରେ ମିଳୁଥିବା ପ୍ରସାଦ ପାଇପାରିଲୁ ନାହିଁ। କିନ୍ତୁ ନେକ୍ସଟ ଟାଇମ୍ ଆମେ କେବେ ଗଲେ ସିଓର ସାଇବାବାଙ୍କ ମନ୍ଦିରରେ ଥିବା ପ୍ରସାଦ ପାଇବୁ। ଶେଷରେ ସେ ମୋତେ ଏଇ ଝୁଲା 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 ଝୁଲାରେ ଝୁଲେଇ ଝୁଲେଇ ମୋ ଆନିଭର୍ସରୀ ସାରିଦେଲେ। ମତେ ବହୁତ ବୁଲେଇଲେ ସତ, କିନ୍ତୁ ମତେ ପୁରା ଠକିଦେଲେ। ନା ମତେ ଚକୋଲେଟ୍ ଖାଇବା ପାଇଁ ଦେଲେ, ନା ମତେ